ଜୟ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ସର୍ବରହସ୍ୟଂ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି ପୂତ ମନୁଷ୍ୟ। ଏହି ଭାରତବର୍ଷର ନୀଳାଚଳ କ୍ଷେତ୍ର, ଉତ୍କଳ କ୍ଷେତ୍ର। ଏଠି ଏଭଳି ରହସ୍ୟ ଭରି ରହିଛି, ଯୁଗ ଯୁଗକୁ ମନୁଷ୍ୟର ପ୍ରାଣକର୍ତ୍ତା ହୋଇ ମହାପ୍ରଭୁ ଆସିଛନ୍ତି। ସେହି ହେଉଛନ୍ତି ଚକ୍ରହସ୍ତ ନରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମମ୍ ତାଙ୍କୁ କୁହାଯାଏ। ଯାହାଙ୍କର ନାମକୁ ସ୍ମରଣ କରିବା ମାତ୍ରେ ବିଭିନ୍ନ ପ୍ରକାର ଅପମୃତ୍ୟୁରୁ ଆମେ ସୁରକ୍ଷା ପାଇଥାଉ। ସେହି ହେଉଛନ୍ତି ଅଭୟ ନୃସିଂହ, ଆଉ ସେ ମଧ୍ୟ ବାଡ଼ି ନୃସିଂହ। ଆଜି ବିଜେ କରିଛନ୍ତି ଶ୍ରୀକ୍ଷେତ୍ରରେ ହଉ ବା ସାରା ବିଶ୍ୱରେ। ଯେତେବେଳେ ମହାବ୍ୟାଧି ପଡ଼ିଥାଏ, ତାକୁ ପ୍ରଶମିତ କରିବା ପାଇଁ କେଉଁ ଅନାଦି କାଳରୁ ମହାପ୍ରଭୁ ନୃସିଂହ ଶ୍ରୀକ୍ଷେତ୍ରର ସାତ ସାହି ଓ ଚାରି ଆଶ୍ରମ ଯଥା ଭୃଗୁ, ଅଙ୍ଗିରା, ପଣ୍ଡୁ ଓ ମାର୍କେଣ୍ଡ ଆଶ୍ରମ ବିଜେ କରିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ପାଇ ପ୍ରଭୁ ନୃସିଂହଙ୍କ ଚଳନ୍ତି ପ୍ରତିମା ବିମାନରେ ବିଜେ କରିଥାନ୍ତି। ଏହି ବିମାନକୁ ଧରି ବିମାନବଡ଼ୁ ସେବକମାନେ ସାତ ସାହି ଓ ଚାରି ଆଶ୍ରମ ବିଜେ କରିଥାନ୍ତି। ଆଶ୍ରମମାନଙ୍କରେ ପହଞ୍ଚିବା ପରେ ସେଠାରେ ପୂଜାପଣ୍ଡା ପଞ୍ଚମ ଉପଚାରରେ ପନ୍ତି ଭୋଗ କରିଥାନ୍ତି ଏବଂ ପଣା ଭୋଗ ମଧ୍ୟ କରିଥାନ୍ତି। ଏହି ପଣାକୁ ଭୋଗ କରିବା ପରେ ବିସର୍ଜନ କରାଯାଏ। କଥିତ ଅଛି, ଏହି ପଣାକୁ ବିସର୍ଜନ କରିବା ଦ୍ୱାରା ଯେତେ ସବୁ ମହାମାରୀ ଓ ବାଡ଼ି ମାନେ ହଇଜା ବିନଷ୍ଟ ହୋଇଥାଏ। ଆଗରୁ ବାଡ଼ି ବା ହଇଜା, ବସନ୍ତ ଓ ହାଡ଼ଫୁଟି ଆଦି ମହାମାରୀ ରୋଗରେ ବହୁ ଜନପଦ ଧ୍ୱଂସ ହୋଇଯାଉଥିଲା। ଏହିସବୁ ମହାମାରୀରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ନୃସିଂହ ବିଜେ କରିଥାନ୍ତି। ଏହି ପରମ୍ପରା ବହୁ ପୁରାତନ। ବର୍ଷକୁ 2 ଥର ପ୍ରଭୁ ନୃସିଂହ ବିଜେ କରିଥାନ୍ତି, ଚୈତ୍ର ମାସରେ ଓ ଆଜି ଶ୍ରାବଣ ମାସ ଶୁକ୍ଳ ନବମୀ ତିଥିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।